ଯେତେ ସଫେଇ ଦେଲେ ବି ତୁମ ପରି ବାପା ମାନଙ୍କର ଦେହରୁ ସେ ମାଗିବା ଆଉ ମାଗିବାର ଗନ୍ଧଟା ବାହାରୁଛି। ମୋ ଭାଗ୍ୟ ଖରାପ, ତମ ପରି ଗୋଟେ ଗଉଡ଼କୁ ମୋ ବାପା ବୋଲି ଡାକୁଛି। ସତୁରା, ଆରେ ତୁ ତ ଜନ୍ମ କଲା ବାପକୁ। ବାପା? ଆରେ, ବାପା ହବାର ଯୋଗ୍ୟତା ଅଛି ତୁମର? କେତେ ପାଠ ପଢିଛ ତୁମେ? ଆଁ, ଓହୋ ହୋ, ଏ କଥା କହିବାର ଷ୍ଟାଇଲ ଆଉ ଏ ଲୁଗା ପିନ୍ଧିବାର ଢଙ୍ଗ, ଇଏ ବାପର ଯୋଗ୍ୟତା? କାହିଁକି ମତେ ସମାଜ ଆଗରେ ବାପର ପରିଚୟ ଦେଇ ଉପହାସ କରୁଛ? କାହିଁକି ମତେ ଜଣେଇ ଦଉଛ ମୁଁ ଗୋଟେ ଗଉଡ଼ର ପୁଅ? ସତୁରା, ସତୁ, ଏ ସତୁ, ଛି! ତୁମକୁ ବାପା ଡାକିଲା ବେଳେ ଏ ସମାଜ ଆଗରେ ମୋ ମୁଣ୍ଡଟା ତଳକୁ ହେଇଯାଉଛି। ମୋର ମୋର ଭୁଲ ହେଇଯାଇଛି ଡାକ୍ତର ବାବୁ। ଭାବିଥିଲି ସତୁରା ବୋଲି ଡାକିଦେଲେ ତମର ପିଲାଦିନଟା ମନେ ପଡ଼ିଯିବ, ମନେ ପଡ଼ିଯିବ ତମକୁ କାନ୍ଧରେ ବସେଇ ଗୋଠ ବୁଲେଇବାର ଦିନ। ଶୁଣ, ମୁଁ ତୁମ ପାଇଁ ଚୋରା ନିବାସ ଠିକ କରିଦେଇଛି। ତମେ ସେଇଠାକୁ ଚାଲିଯାଅ। ଓ ହଁ, ପ୍ରତ୍ୟେକ ମାସରେ ମୁଁ ଟଙ୍କା ବି ପଠେଇଦେବି। ତୁମ ଘରେ ଜନ୍ମ ହେବାର ଯୋଉ ଭୁଲଟା କରିଛି ନା, ତାକୁ ତ ମତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ କୋଉଠି ରହିବି, କେମିତି ବଞ୍ଚିବି, ସେ କଥା ତମର ଚିନ୍ତା କରିବାର ନାହିଁ ଡାକ୍ତର ବାବୁ। ଖୋଲା ପଡ଼ିଆରେ ଗୋଠ ଭିତରେ ପଲା ମାରି ଶୋଇବାର ଅଭ୍ୟାସ ଅଛି ମୋର। ବାଛୁରୀ ମୁହଁର ଫେଣରେ ମୁଁ ମୋ ଭୋକ ମେଣ୍ଟେଇ ଦେଇପାରିବି। ମୁଁ ଏଠିକି ବୋଝ ହେବାକୁ ଆସିନି। ମୋର କରଜ ଅଛି ତମ ଉପରେ। କରଜ? ଗୋଟେ ବାପର କରଜ। ଓ। ଏ ଗୌର ଇତିହାସ ଖୋଲିବାକୁ ହେଲେ ତମକୁ ସେ କରଜ ସୁଝିବାକୁ ପଡ଼ିବ, ସୁଝିବାକୁ ପଡ଼ିବ। ଆଚ୍ଛା, କେତେ ଦେଲେ ମୋ କରଜ ସୁଝିବ ଆଉ କେତେ ନେଲେ ମୋ ଜୀବନରୁ ତମେ ଦୂରେଇ ଯିବ? କୁହ, କେତେ ଟଙ୍କା ଆଉ କେତେ ସୁନା? ନାଇଁରେ, ଟଙ୍କା ସୁନାରେ ବାପର କରଜ ସୁଝେନି ରେ, ସୁଝେନି କରଜ। ଆଉ ଯଦି ସୁଝିବାକୁ ଚାହୁଁଛୁ, ଗୋଟେ କାମ କରିବୁ। ମାଷ୍ଟର ବାବୁଙ୍କ ସ୍ତ୍ରୀର ଦେହଟା ବହୁତ ଖରାପ। ତାକୁ ଟିକେ କରଜ ସୁଝିବୁ। ଆରେ, ମାଗୁଛ ଯଦି ନିଜ ପାଇଁ କିଛି ମାଗ। ନିଜ ପାଇଁ ତ ଅନେକ ବଞ୍ଚିଛି। ନିଜ ଘର, ନିଜ ସନ୍ତାନ, ନିଜ ସଂସାର ମାଗିଛି ଅନେକ ଠାକୁରଙ୍କ ପାଖରେ, ତୋ ପାଇଁ, ମୋ ପାଇଁ। ଆଜି ଯଦି ଠାକୁରଙ୍କ ପାଖରେ କିଛି ମାଗିନଥାନ୍ତି, ତୁ ଆଜି ତୋ ବାପକୁ ଗୌର ଗୋଠିଆ କହିକି ଠାକୁର ବୋଲି କହିନଥାନ୍ତୁ। କହ, କହ, ସେ ମାଷ୍ଟର ବାବୁ ସ୍ତ୍ରୀ ଟିକେ ଭଲ କରି ବୁଝିବା। ଓ, ସେ ରିଟାୟାର୍ଡ ସ୍କୁଲ ମାଷ୍ଟର। କେତେ କମିଶନ ପକେଇଛ ତାଠୁ? ସତୁରା! ଆଁ, ତାକୁ ପଚାର, ମୋ ଫିସ୍ ଦେଇପାରିବ ସିଏ? ତୋତେ ସେ ମାଷ୍ଟର ତୋତେ କେତେ କଣ ନ କରିଛି। ତୋତେ ତୋତେ ସେ କିଏ କରି ପାଠ ନ ପଢେଇଥାନ୍ତା, ତୁ ଆଜି ବି ସେମିତି ଗୁହାଳ ଗୋବର ଦଉଥାନ୍ତୁ। ଏଠି ସମ୍ପର୍କ ଦେଖିଲେ ଷ୍ଟାଟସ୍ ମିଳେନି। ଟଙ୍କାର ସିଡ଼ି ଚଢ଼ି ମୁଁ ଷ୍ଟାଟସ୍ କିଣିଛି। ତାକୁ ବୁଝେଇଦବ, ଟଙ୍କା ଖର୍ଚ୍ଚ କରିବା ଯଦି ତାକତ ନାହିଁ, ଗାଁରେ କୁଆକ ଅଛନ୍ତି, ନହେଲେ କୋଉ କାଳି ସିଡ଼ି ଦେଖେଇଦବ। ଏଇ ସତରେ, ଆରେ ତୋ ପାଇଁ ମୁଁ କେତେ କଣ କରିଛି ରେ। ମୁଁ ଏତିକି ଟିକେ ଅଦ୍ଭୁତ ଅଛି। ଓହୋ, ସରି। ମୋ କରଜ ସୁଝିବନି, ଆରେ ସେ ମାଷ୍ଟରର କରଜ ସୁଝିବନି। ଓହୋ, କହିଲି ନା ସରି। ତେବେ ଶୁଣ, ଏ ଗୌର, ଏ ଗୌର ତୋତେ ଅଭିଶାପ ଦଉଛି। ଗୋଠ ବଢିଲା ଭଳିଆ ତୋ ପରିବାର ବଢିଯିବ। ତୋ ପିଲାମାନେ ତୋତେ ଯେତେବେଳେ ହତାଦର କରିବେ, ସେତେବେଳେ ବୁଝିପାରିବୁ ବାପ ହବାଟା କେତେ ବଡ ଅଭିଶାପ। ତୁ ବି ଦିନେ ବୁଢା ହବୁ ରେ, ଆଉ ତୋ ପିଲାମାନେ ତତେ ସେମିତି ଚୋରା ନିବାସକୁ ପଠଉଛି। ଆକାଶରେ ଉଡୁଥିବା ଜିଆ, ଆରେ ମାଟିରେ ପଡ଼ିବୁ ଯେତେବେଳେ, ମୁଠେ ମାଟି ବି ତତେ ସପନ ହେଇଯିବ। ମୁଠେ ମାଟି ବି ତତେ ସପନ ହେଇଯିବ, ସପନ ହେଇଯିବ।